ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା ପ୍ରିୟଦର୍ଶିନୀ ପୂଜାରୀ ଆପଣମାନଙ୍କୁ ସମସ୍ତଙ୍କୁ 77ତମ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଦେଖନ୍ତୁ, 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଅନେକ ଯବାନ, ଅନେକ ଲୋକପ୍ରତିନିଧିମାନେ ଶହୀଦ ହୋଇଥିଲେ। କିନ୍ତୁ ଏତେ ସବୁ ପରେ ମଧ୍ୟ ଆମ ଭାରତର ନାଗରିକମାନେ ଆଜି ବି ସ୍ୱାଧୀନ ହୋଇ ମଧ୍ୟ ପରାଧୀନତାର ମୁଖା ପିନ୍ଧି ବାଟ ଚାଲୁଛନ୍ତି ଏବଂ ପ୍ରକୃତରେ ସ୍ୱାଧୀନତାର ଅର୍ଥ କ'ଣ ସେମାନେ ବୁଝିନାହାନ୍ତି କିମ୍ବା ତା'ର ସ୍ୱାଦକୁ ମଧ୍ୟ ଚାଖିନାହାନ୍ତି। ଏସବୁ କଥା କହିବା ପାଇଁ ଆଜି ମୁଁ ଏଇଥିପାଇଁ ବାଧ୍ୟ ହେଉଛି ଯେ ଆମ ସମ୍ବିଧାନ ଯେଉଁ ଆମ ଜନସାଧାରଣଙ୍କୁ ସାର୍ବଭୌମ କ୍ଷମତାର ଅଧିକାରୀ କରିଥିଲା, ଏଇଥିପାଇଁ କରିଥିଲା ଯେ ସେମାନେ ଯେଉଁ ସରକାରକୁ ମନ ପସନ୍ଦରେ ବାଛିବେ, ସେ ସରକାର ସେମାନଙ୍କ ପାଇଁ ଉନ୍ନତିର ମାର୍ଗ ଦେଖାଇବ ଏବଂ ସେମାନଙ୍କୁ ଉଚିତ ନ୍ୟାୟ ଦେବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏସବୁ ହେଉନାହିଁ। ଏସବୁ କେବଳ ନାମକୁ ମାତ୍ର ହେଇକି ଅଛି। ହଁ, ଜନସାଧାରଣ ପ୍ରତିନିଧି ବାଛୁଛନ୍ତି, କିନ୍ତୁ ସେମାନେ ପ୍ରଲୋଭିତ ହୋଇ କିମ୍ବା ଭୟରେ କିମ୍ବା ନିଜର କୌଣସି ସ୍ୱାର୍ଥକୁ ଆଖି ଆଗରେ ରଖିକି ସରକାର ବାଛୁଛନ୍ତି, ଯେଉଁଥିପାଇଁ କି ସେଇ ସରକାର ହିଁ ସେମାନଙ୍କ ପାଇଁ ପରବର୍ତ୍ତୀ ମୁହୂର୍ତ୍ତରେ ବିନାଶର କାରଣ ପାଲଟି ଯାଉଛି। ମୁଁ ଟୋଟାଲ ଭାରତ କଥା ତ କହୁନି, କେବଳ ଓଡ଼ିଶା କଥା କହୁଛି। ଓଡ଼ିଶାରେ ଆପଣ ଦେଖନ୍ତୁ, ଆମ ନବୀନ ସରକାର ନାରୀ ସଶକ୍ତିକରଣ, ନାରୀ ସଶକ୍ତିକରଣର ନାରା ଦେଇ ବୁଲୁଛନ୍ତି। କିନ୍ତୁ ନାରୀଟି କେତେ ସଶକ୍ତ, ସେଇଟା ଆମ ନବୀନ ସରକାରଙ୍କ ପାଖରେ ତା'ର ଉତ୍ତର ନାହିଁ। ଏଇ କିଛି ଦିନ ତଳର ନ୍ୟୁଜ୍ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଗୋଟେ ନାରୀକୁ ବିଚ୍ ରାସ୍ତା ମଝିରେ ତା ଦେହରୁ ପୋଷାକ ଖୋଲାଗଲା ଏବଂ ପରିସ୍ଥିତି ଏତେ ସଙ୍ଗୀନ ହେଲା ଯେ ସେଠାକାର ବାସିନ୍ଦାମାନେ ତାକୁ ଜରିରେ ଘୋଡ଼େଇ ଦେଲେ। ସେତେବେଳେ କୁଆଡ଼େ ଯାଇଥିଲା ନବୀନ ସରକାରଙ୍କର ଏଇ ନାରୀ ସଶକ୍ତିକରଣର ନାରା? ଯେଉଁ ଯବାନମାନେ ଆମ ଦେଶକୁ ସୁରକ୍ଷା ଦେବା ପାଇଁ ନିଜ ପରିବାରକୁ ଭୁଲିକି ଛାତିରେ ଗୁଳି ଖାଇକି ଶହୀଦ ହେଇଛନ୍ତି, ତାଙ୍କ ପାଇଁ ଆମ ସରକାରଙ୍କ ପାଖରେ ସମୟ ନାହିଁ। କିନ୍ତୁ 5ଟି ସଚିବଙ୍କ ଗ୍ରସ୍ତକୁ ନେଇ ବହୁତ ବଡ଼ ଆୟୋଜନ କରାଯାଉଛି। ଏଇଟା କେତେ ଦୂର ଠିକ୍, ଆପଣମାନେ ବିଚାର କରନ୍ତୁ। ଗୋଟେ ଶହୀଦକୁ ଗାର୍ଡ଼ ଅଫ୍ ଅନର୍ ଦିଆହେବା ପାଇଁ ସରକାରଙ୍କ ପାଖରେ ସମୟ ନାହିଁ, କିନ୍ତୁ 5ଟି ସଚିବଙ୍କର ଗ୍ରସ୍ତକୁ ନେଇ ବଡ଼ ବଡ଼ ଆୟୋଜନ କରାଯାଉଛି। ସେଥିରେ କେତେ ଟଙ୍କା ଖର୍ଚ୍ଚ କରାଯାଉଛି, ସରକାରଙ୍କ ପାଖରେ ତାର ଠିକଣା ଅଛି ତ? ତାର ହିସାବ ଅଛି ତ? କିନ୍ତୁ ଆଜି ବି ସରକାର ଗରିବଙ୍କ ପେଟରେ ଲାତ ମାରୁଛନ୍ତି। ଜଣେ ଜଣେ ମନ୍ତ୍ରୀ, ଜଣେ ଜଣେ ସଚିବ, ଜଣେ ଜଣେ ଏମ୍ଏଲ୍ଏଙ୍କ ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରାଯାଉଛି। ସେମାନେ ବଡ଼ ବଡ଼ ଗାଡ଼ି ଧରିକି ବୁଲୁଛନ୍ତି। କିନ୍ତୁ ଆଜି ବି ଓଡ଼ିଶାରେ ଭାରତର ଜନସାଧାରଣମାନେ ଭୋକିଲା ପେଟକୁ ନେଇ ବଞ୍ଚୁଛନ୍ତି। ଶିଶୁ ଶ୍ରମିକ ପ୍ରଥାକୁ ଉଚ୍ଛେଦ କରାଯାଇଛି, କିନ୍ତୁ ଆଜି ଆପଣମାନେ ଦେଖନ୍ତୁ, ପ୍ରତ୍ୟେକଟି ଜାଗାରେ, ପ୍ରତ୍ୟେକଟି ଗଳିରେ, ପ୍ରତ୍ୟେକଟି ସ୍ଥାନରେ ଛୋଟ ଛୋଟ ଛୁଆମାନେ ହାତରେ ଭିକ ଥାଳି ଧରି ବୁଲୁଛନ୍ତି। ତାହେଲେ କୁହନ୍ତୁ, ଯେଉଁ ଛୁଆ ଆସନ୍ତାକାଲିର ସୁନେଲି ଭବିଷ୍ୟତ ହେବ, ଯଦି ସେଇ ଛୁଆ ହାତରେ ଭିକର ଥାଳି ରହିବ, ତାହେଲେ ଆମ ଭାରତ କିପରି ଆଗକୁ ଯିବ? ଏସବୁ ପ୍ରଶ୍ନ କେବଳ ମୋର ନୁହେଁ, ସମଗ୍ର ଦେଶର ପ୍ରତ୍ୟେକଟି ଜନତାଙ୍କର। ଆଉ ଉତ୍ତର କେବଳ ସରକାରଙ୍କ ପାଖରେ ରହିଛି ଆଉ ତାର ଉତ୍ତର ହିଁ କେବଳ ସରକାର ଦେବେ। এই ଭିଡ଼ିଓ ମାଧ୍ୟମରେ ଭାରତର ପ୍ରତ୍ୟେକଟି ଜନସାଧାରଣଙ୍କୁ, ପ୍ରତ୍ୟେକଟି ନାଗରିକଙ୍କୁ ମୁଁ ଏତିକି ଅନୁରୋଧ କରିବା ପାଇଁ ଚାହୁଁଛି ଯେ ସରକାର ବାଛିବାର ଦାୟିତ୍ୱ ଏବଂ କର୍ତ୍ତବ୍ୟ କେବଳ ଆମର ହିଁ ଅଛି। ଯେଉଁ ସରକାର ଆଜି ଆମ ପାଇଁ ପଦରେ ବସିଛନ୍ତି, ସେଇ ସରକାରଙ୍କୁ ପଦୋନ୍ନତ କରିବାର ଅଧିକାର ବି ଆମର ଅଛି। ସେଇ ଅଧିକାରକୁ ସେଇ ସରକାରକୁ ଦେଖାଇ ଦେବାର ସମୟ ଆସିଛି। ଆଜି ଶୋଇ ରହିବାର ସମୟ ନୁହେଁ, ଜାଗି ଉଠିବାର ସମୟ। ଗୋଟିଏ ହାତକୁ କୋଟିଏ କରିକି ଭାରତକୁ ଆଗେଇ ନେବାର ସମୟ ଆସିଛି। ତେଣୁ ଆମମାନେ ସମସ୍ତେ ଏକତ୍ରିତ ହୋଇ ପ୍ରକୃତରେ ସରକାରଙ୍କର ଔକାତ କେତେ ଆଉ ସେମାନେ ପ୍ରକୃତରେ ଯେଉଁ ସବୁ କାର୍ଯ୍ୟ କରୁଛନ୍ତି, ସେଇଟା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ, ସେସବୁ ଦେଖାଇ ଦେବାର ସମୟ ଆସିଛି। ତେଣୁ ଆସନ୍ତୁ, ସମସ୍ତେ ଏକତ୍ରିତ ହେବା, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଏବଂ ଆମ ଭାରତ ମାତାକୁ ଆଗକୁ ନେବାରେ ସଫଳ ହେବା। ଜୟ ହିନ୍ଦ, ଜୟ ଭାରତ।